ବନ୍ଧୁଗଣ, ଓଡ଼ିଶା କ୍ୟାରିୟରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନର ତାର ସେକେଣ୍ଡ ପାର୍ଟର ଡିଟେଲ୍ସକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ପ୍ରେସ୍ ଦି ବେଲ୍ ଆଇକନ୍, ଯାହାଦ୍ୱାରା ଫ୍ୟୁଚରରେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ସହଜରେ ଆପଣ ପାଇଯିବେ। ଡେରି ନକରି ଆରମ୍ଭ କରିବା। ଏକ ନମ୍ବର କ୍ୱେଶ୍ଚିନ୍, ଦି ମର୍ଡ଼ର ଅଫ୍ ଦି ହୋଲ୍ କମ୍ୟୁନିଟି ଅର୍ ରେସ୍, ତାର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ହେବ ଜେନୋସାଇଡ୍। ଓକେ, ଦୁଇ ନମ୍ବର କ୍ୱେଶ୍ଚିନ୍ରେ, କ୍ରୁଏଲ୍ ଆଣ୍ଡ ଇନ୍ଡିସ୍କ୍ରିମିନେଟ୍ କିଲିଂ ଅଫ୍ ଏ ଲାର୍ଜ ନମ୍ବର ଅଫ୍ ହ୍ୟୁମାନ୍ ବିଙ୍ଗ, ଯଦି ଗୋଟେ ବହୁତ ସଂଖ୍ୟାର ଲୋକମାନଙ୍କୁ ଯଦି ହତ୍ୟା କରାଯାଉଛି ତାହେଲେ ତା'ର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ହେବ ମାସେକର। ତିନି ନମ୍ବର ହେଉଛି ଦି ମର୍ଡ଼ର ଅଫ୍ ଇନଫାଣ୍ଟ, ଇନଫାଣ୍ଟ ମାନେ ଶିଶୁ। ଓକେ, ହେଲା ହବ ଇନଫାଣ୍ଟିସାଇଡ୍, ଯଦି ଗୋଟେ ଶିଶୁକୁ ହତ୍ୟା କରାଯାଏ ତ ସେ ମର୍ଡ଼ରକୁ କହନ୍ତି ଇନଫାଣ୍ଟିସାଇଡ଼। ଚାରି ନମ୍ବର କ୍ୱେଶ୍ଚିନ୍, ଦି ମର୍ଡ଼ର ଅଫ୍ ୱାନ୍ସ ମଦର, ଯଦି କେହି ଜଣେ ନିଜ ମାଆକୁ ହତ୍ୟା କରେ ତାକୁ କହନ୍ତି ମାଟ୍ରିସାଇଡ଼। ପାଞ୍ଚ ନମ୍ବରରେ, ମର୍ଡ଼ର ଅଫ୍ କିଲିଂ ୱାନ୍ ସେଲ୍ଫ, ଯଦି କେହି ଜଣେ ନିଜକୁ ହତ୍ୟା କରେ ତାକୁ କହନ୍ତି ସୁଇସାଇଡ଼। ଛଅ ନମ୍ବରରେ, ଏ ମ୍ୟାନ୍ ହୁ ମର୍ଡ଼ର ହିଜ୍ ୱାଇଫ୍, ଯଦି କେହି ଜଣେ ନିଜ ସ୍ତ୍ରୀକୁ ହତ୍ୟା କରେ ତାକୁ କହନ୍ତି ଅକ୍ସୋରିସାଇଡ଼। ସାତ ନମ୍ବର ହେଉଛି କିଲିଂ ଅଫ୍ ହ୍ୟୁମାନ୍ ବିଙ୍ଗ, ହେଉଛି ହୋମିସାଇଡ଼। ଆଠ ନମ୍ବର, କିଲିଂ ଅଫ୍ ଆନିମଲ୍ ଫର୍ ଫୁଡ଼, ସେ ହେଉଛି ସ୍ଲକ୍ଟର୍, ମାନେ ଶିକାର କରିବା। ନଅ ନମ୍ବର, କିଲିଂ ଅଫ୍ ୱାନ୍ସ ସିଷ୍ଟର୍, ଯଦି କେହି ଜଣେ ନିଜ ଭଉଣୀକୁ ହତ୍ୟା କରେ ତାକୁ କହନ୍ତି ସୋରୋସାଇଡ଼। ଏବେ ଦଶ ନମ୍ବରକୁ ଆସିବା, କେହି ଜଣେ ଯଦି ନିଜ ଭାଇକୁ ହତ୍ୟା କରେ ତାକୁ କହନ୍ତି ଫ୍ରାଟ୍ରିସାଇଡ଼। ଓକେ, ଏଗାର ନମ୍ବର, କିଲିଂ ଅଫ୍ ଆନ୍ ଅନବର୍ନ ଚାଇଲ୍ଡ, ଫୋଇଟିସାଇଡ଼ କହନ୍ତି। ଓକେ, ବାର ନମ୍ବର, ଦି କିଲିଂ ଅଫ୍ ଡଗ୍ସ, କାନିସାଇଡ଼, କୁକୁରମାନଙ୍କ ହତ୍ୟାକୁ କହନ୍ତି କାନିସାଇଡ଼। ଏବେ ତେର ନମ୍ବର, କିଲିଂ ଅଫ୍ ୱାନ୍ସ ଚିଲଡ୍ରେନ୍, ଯଦି କେହି ଜଣେ ନିଜ ପିଲାମାନଙ୍କୁ ହତ୍ୟା କରେ ତାକୁ କହନ୍ତି ଫିଲିସାଇଡ଼। ଚଉଦ ନମ୍ବର, ଦି କିଲିଂ ଅଫ୍ ଜର୍ମସ୍, ସେ ହେଉଛି ଜର୍ମିସାଇଡ଼। ଷୋହଳ ନମ୍ବର ହେଉଛି କିଲିଂ ଅଫ୍ ୱାନ୍ସ ପ୍ୟାରେଣ୍ଟ, ଯଦି କେହି ଜଣେ ନିଜ ପ୍ୟାରେଣ୍ଟସ୍କୁ ହତ୍ୟା କରୁଛନ୍ତି ତାକୁ କହନ୍ତି ପ୍ୟାରିସାଇଡ଼। ସତର ନମ୍ବର, କିଲିଂ ଅଫ୍ କିଂ, ହେଉଛି ରେଜିସାଇଡ଼। ଏକ୍ଜାମରେ ପ୍ରାୟ ଟାଇମ୍ ଏଇ ସତର ନମ୍ବର କ୍ୱେଶ୍ଚିନ୍ ଆସେ, ଦି କିଲିଂ ଅଫ୍ କିଙ୍ଗସ୍, ତା'ର ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନ୍ କ'ଣ ହେବ, ତ ଆନ୍ସର୍ ଇଜ୍ ରେଜିସାଇଡ଼। ଅଠର ନମ୍ବର ଆସିବା, ଦି କିଲିଂ ଅଫ୍ ଅ ସ୍ନେକ୍, ହର୍ପେଟି ସାଇଡ଼। ତାପରେ କିଲିଂ ଅଫ୍ ବାର୍ଡ଼ସ୍, କିଲିଂ ଅଫ୍ ବାର୍ଡ଼ସ୍ କ'ଣ ହେବ, ଆଭିସାଇଡ଼। ଆଣ୍ଡ ଲାଷ୍ଟ କ୍ୱେଶ୍ଚିନ୍, ଦି କିଲିଂ ଅଫ୍ ଓଲ୍ଡ ମେନ୍, ଯଦି ବୁଢ଼ା ଲୋକଙ୍କୁ ଯଦି ହତ୍ୟା କରାଯାଏ ସେ ହତ୍ୟାକୁ କହନ୍ତି ସେମିସାଇଡ଼। ଆଜିର ଭିଡ଼ିଓ ଏତିକି ଥିଲା, ଥ୍ୟାଙ୍କ ୟୁ।